ଭାଇ, କି ଚଢ଼ି ପ୍ରେମ ଭାଇ! ମୋ ଜୀବନରେ ଏମିତି ଚଢ଼ି ପ୍ରେମ ଦେଖିନଥିଲି। ଚଢ଼ିରେ କ'ଣ ସୁନା ନାଗିଛି? କ'ଣ କହିଲା, କବାଟ କିଳିକି ଖୋଲିକି ଦବ। ଭାଇ, ମୋତେ ଭାଣ୍ଡିଆ କଲେ ନାହିଁ ତ? ମୁଁ ଦେଖେ ୟା ବି ନା, ଇଏ ଶଳା ମୋତେ ଭିତରେ ଲାଗୁଛି ଏମାନଙ୍କର କିଛି ଗୋଟେ ରହସ୍ୟ ଚାଲିଛି। ଓ ନାଇଁ, ବଡ଼ମଣି ସେ ବାବା, ସେ ମୋତେ ପୁଅ କରିଛନ୍ତି, ତାଙ୍କ ଅବିକଳ କରୁଛି। ସେଇଥିପାଇଁ ସାନମଣି ମୋ ନାଁ ହେଇଛି ଆଜ୍ଞା। କେମିତି କ'ଣ ପ୍ରେରଣା ପାଇଥିଲେ ତାଙ୍କ ପାଖରୁ ଆପଣ ଏମିତି କରିବା ପାଇଁ? ପ୍ରେରଣା ତ ହଠାତ୍ ଦିନେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହେଇଥାଏ, ହଠାତ୍ ଦିନେ ଟିଭି ଦେଖୁଥାଏ। ସେତେବେଳେ DD 1, national DD 1 ଆମର ଥିଲା। ସେଥିରେ ଦେଉଥିଲା ଫୁଲ ବଉଳ ବେଣୀ। ସେ ନାଟକ କମେଡ଼ି ଦେଖିକି ମୋତେ ଏତେ ପ୍ରଭାବିତ କରିଥିଲା, ଯେଉଁଥିପାଇଁ ମୁଁ ବାବାଙ୍କ କମେଡ଼ି ସେବେଠାରୁ ମୁଁ ଅନୁକରଣ କରିଚାଲିଛି। ଆପଣଙ୍କର କମେଡି ସେ ଦେଖନ୍ତି? କ'ଣ କୁହନ୍ତି? ହଁ, ଦେଖନ୍ତି, ଦେଖନ୍ତି। ଭୁଲ ଭାଲ ହେଲେ ବିରକ୍ତ ହୁଅନ୍ତି। ଏଠି ଏମିତି କରୁଛୁ, ସେମିତି କରୁଛୁ, ଠିକ୍ ଠାକ୍ କର, ବିରକ୍ତ ହୁଅନ୍ତି। କେତେ ବର୍ଷ ଦେଖନ୍ତି। ହେଇଗଲାଣି ଆପଣଙ୍କର ନାଟକରେ? ଏ ଲାଇନ୍ ପାଖାପାଖି 20 ବର୍ଷ ହେଇଗଲାଣି। 20 ବର୍ଷ? ଆଜ୍ଞା। ଷ୍ଟାର୍ଟିଂରୁ ସାନମଣି ହେଇକି ଅଛନ୍ତି? ହଁ ଆଜ୍ଞା। ଦର୍ଶକମାନଙ୍କ ଭଲ ପାଇବା, ସେଇ ଦର୍ଶକମାନେ ହିଁ ନାଁ ଦେଇଛନ୍ତି ସାନମଣି। ଚାଲିଛି, ଚାଲିଛି ପ୍ରଭୁ। ଆଜ୍ଞା, ଗୋଟେ କଥା ଯେ ଆଜ୍ଞା। ଆପଣଙ୍କର ବୟସ କେତେ ହବ? କାହିଁକି ନା ଆପଣଙ୍କୁ ସମସ୍ତେ ଓଲ୍ଡ ଏଜ୍ ବୋଲି ଭାବନ୍ତି, ବୁଢ଼ା ବୋଲି ଭାବନ୍ତି। ବୟସ ବେଶୀ ହେଇନାହିଁ, ତଥାପି ସେଇ 46 ବୟସ। ଆଉ ମୁଁ ଏଇ ପ୍ରଥମରୁ, ଆରମ୍ଭରୁ ମୋର ବୁଢ଼ା ଭୂମିକା ଦେଖିକିରି ଶ୍ୱଶୁର ବି ରାଜି ହେଇନଥିଲେ ଝିଅ ଦେବା ପାଇଁ। ଯାହା ହଉ, ଦୟା ମୁଁ ବାହାଘର କରିଛନ୍ତି। ଚାଲିଛି ସଂସ୍ଥା, ଠିକ୍ ଅଛି। ହଁ, ଭଲ ପାଇବା ଚାଲିଛି। ନ ଚାଲିଲେ ଆମେ ବଞ୍ଚିପାରିବାନି। ଭଲ ପାଇବା, ଦର୍ଶକ ଭଲ ପାଇବା ଯୋଗୁଁ ଚାଲିଛି ସଂସ୍ଥା। ବହୁତ ଅଛି। ବର୍ତ୍ତମାନ ଗୋଟେ ସବୁବେଳେ ପ୍ରଶ୍ନ ଉଠୁଛି ଆଜ୍ଞା। ଯାତ୍ରାର ଅଶ୍ଳୀଳତାକୁ ନେଇ, ଯାତ୍ରାର ଭବିଷ୍ୟତ କୁଆଡ଼େ? ଅଶ୍ଳୀଳ ରହିଲେ ଲୋକମାନେ ତ ବହୁତ ବିରୋଧ କରୁଛନ୍ତି। ଦର୍ଶକ ଦେବତା ବିରୋଧ କରୁଛନ୍ତି। ଅଶ୍ଳୀଳ ଚାଲିଲେ ଟିକେ ଆମର ନିଶ୍ଚିତ ମାନ୍ଦା ପରିସ୍ଥିତି ଆସିବ। ଯାତ୍ରାର ଭବିଷ୍ୟତ ଯୋଉ ଚିନ୍ତା କରୁଛନ୍ତି। ନିଶ୍ଚିତ ମାନ୍ଦା ହେବ। ଅଶ୍ଳୀଳତା ପାଇଁ ଯାତ୍ରା ମାନେ କମିଟି ଦାୟୀ ନା ଯେଉଁମାନେ ଡକଉଛନ୍ତି ସେଇ କମିଟି ଦାୟୀ? ମାନେ ଯାତ୍ରା ପାର୍ଟି ଦାୟୀ ନା କମିଟି ଦାୟୀ? ଯାତ୍ରା ପ୍ରାୟତଃ କ'ଣ ଆଉ, ଏଇସବୁ ଅଶ୍ଳୀଳ ଉପରେ ସମସ୍ତେ ଦାୟୀ। ଆମେ ଡାକୁଛୁ ବୋଲି ସମସ୍ତେ ଆସୁଛନ୍ତି, ଭଲ ମନ୍ଦ କରୁଛନ୍ତି। ସମସ୍ତେ ଦାୟୀ ଆମେ। ଯାତ୍ରା ପାର୍ଟି ଅନ୍ତର୍ଭୁକ୍ତ ଏଥିରେ ଆପଣ ଭାବୁଛନ୍ତି? କାହିଁକି ନା କମିଟି ଡାକେ, ଯାତ୍ରା ପାର୍ଟି ଡାକେନି। ନା। ଯାତ୍ରା ପାର୍ଟି ଯୋଉଠି ପଡ଼େ ସେଠି କମିଟି ଡାକନ୍ତି। ଆଜ୍ଞା। ଯାତ୍ରା ପାର୍ଟି ଅନ୍ତର୍ଭୁକ୍ତ କେମିତି ହେଲା? ନା, ଯାତ୍ରା ପାର୍ଟି ନୁହେଁ, ଅନ୍ତର୍ଭୁକ୍ତ ନୁହନ୍ତି। କିନ୍ତୁ ବଦନାମ ହେଉଛି ଯାତ୍ରା ପାର୍ଟି। ହଁ ଆଜ୍ଞା। କ'ଣ କହିବେ? ଆଜ୍ଞା? କ'ଣ କହିବେ ଆପଣ ନେଇକି? ଲୋକମାନେ ଭାବୁଛନ୍ତି ଯେ ଯାତ୍ରା ପାର୍ଟିର ଅଶ୍ଳୀଳତା ଅଛି। ନା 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 ନା, ଯାତ୍ରା ପାର୍ଟି ଅଶ୍ଳୀଳ କେବେ ଇଏ ହଉନି। ଖଣ୍ଡଗିରି ଆପଣ ଆସିବା କେତେ ବର୍ଷର ଯାତ୍ରା କରିବେ? ହଁ, ମୋର ପ୍ରତିବର୍ଷ ତ ଖଣ୍ଡଗିରି ମୁଁ ଆସେ। ଯେତେ ଦିନ ହେଲାଣି ମୁଁ ଯାତ୍ରା ପାର୍ଟିରେ ରହିଛି, ସବୁ ବର୍ଷ ଆସେ ମୁଁ ଖଣ୍ଡଗିରିକି ଆସେ। କେତେ ପ୍ରିପାରେସନ କରିକି ଆସନ୍ତି ଖଣ୍ଡଗିରି? କାହିଁକି ନା ବହୁତ ଗୁଡ଼େ ଖଣ୍ଡଗିରି ଗୋଟେ ମାନେ 20-20 ମ୍ୟାଚ୍ ଆଉ ୱାର୍ଲଡ କପ୍ ଭଳିଆ ଆମେ ସେଇ ପ୍ରକାର ପ୍ରସ୍ତୁତ ହେଇକି ଆସିଥାଉ ଆଉ।